छत्रपुर काउंसिलर हत्याकांड घटना को नहीं सीधासळख मुहांमुही होइछंती बीजेडी और बीजेपी। आज एक सांबादिक सम्मेलन में बीजेपी मुखपात्र गोलक महापात्र कहिछंती जे तांको विरुद्ध रे जो अभियोग आसीछि तार जेकोनोसी प्रकार तदंत कले तार सामना करबाकु से प्रस्तुत अछंती। तबे सीधासळख एही घटना रे से स्थानीय एसपी एवं बीजेडी को मध्य सीधासळख आरोप लगाइछंती तांको विरुद्ध रे एवं तांको विरुद्ध रे गोटे चक्रांत करा जाउतबा से अभियोग करिछंती एवं जेउ कथा कहिछंती गंजाम एसपी राजनीति करुछंती। जदि तांकर राजनीति करिवार इच्छा अछि तबे से पुलिस बर्दी छाड़ी सीधासळख राजनीति के आसीबा को आह्वान करिछंती। एपरिक तांकु जो नाली आखि देखे धमकाइले से डरी जिवे नै बोली सीधासळख कहिछंती एवं समस्त प्रकार तदंत को सामना करिया को प्रस्तुत थिबा से कहिछंती। पुलिस इन्वेस्टिगेशन चली इन्वेस्टिगेशन सरुपर आप मस्त करना कहीं गोलक बाबू कौन मना कर कथा हूँ ना से कौन कथा तले गोटे जिन स्पष्ट जे भारतीय जनता पार्टी कर्मकर्ता होती मुख्य आसामी या दल संपत्ति स्पष्ट हो जाऊँ जल्दी रू जल्दी कार्यानुष्ठान नापाई गिरफ्त करने आज गंजाम जिला विजु महिला छात्र एवं युव जनता दल तरफ आईजी को दक्षिणांचल आईजी को एक स्मारक पत्र दि जाएगी। अन्य पक्षे यही घटना रे मध्य प्रतिक्रिया रखी बीजेडी मुखपात्र प्रताप देव मध्य एक सांबादिक सम्मेलन में सीधासळख भावे कहिछंती जेपरी भावे बीजेपी एक घटना रे बारंबार सांबादिक सम्मेलन करुछी याकु से नापसंद करिछंती कहिछंती जे घटना रे अभियुक्त से तदंत परिसरभुक्त को आसीबो तबे गोलक महापात्र कोन पई सांबादिक सम्मेलन में प्रलाप करुछंती निया नथिले धुआं आसीबो किपरि बोली से पलटा प्रश्न करिछंती। सर्विस कंडक्टर जे अफिसर कबले भाओलेसन होने केमी कौन आक्यूज मानते डीओपीटी को देव होम डिपार्टमेंट को गवर्नमेंट अफ इंडिया को देव यहाँ निश्चित भाव राजनीतिक उद्देश्य प्रणोदित जेहेतु विजु जनता दल से समय फसी जाइंट तर लोकप्रियता कमी कमी जा घटी घटी जाती से राजनीतिक उद्देश्य रखिक एक प्रकार कर लोक को विभ्रांत करने चेष्टा कर। छत्रपुर हत्याकांड घटना को नहीं राज्य राजनीति जोर धरती सीधासळख भावे मुहांमुही होइछंती बीजेडी और बीजेपी। बीजेडी गोलक महापात्र आड़कू अंगुली निर्देश करितला कले बीजेपी अनुरूप भावे स्थानीय नेता तथा मंत्री सूर्यनारायण पात्र आरोप कर सीधासळख भावे कहले छत्रपुर हत्याकांड घटना को नहीं वर्तमान मुहांमुही हो जाइछंती एक प्रकार बीजेडी और बीजेपी। छत्रपुर काउंसिलर लक्ष्मीन्द्र प्रधान हत्याकांड घटना दिनो दिन रोचक मोड़ नेबार लागिछि। उभय शासक बीजेडी दल एवं बीजेपी परस्पर उपरक घटना को नहीं कादू फपड़ाफड़ी होता बेले केवल यह गंजाम जिला राजनीति सरगरम हो नुह यह घटना को नहीं वर्तमान समग्र राज्य में राजनीति सरगरम हो गोलकों तुरंत गिरफ्त करने दावी आज गंजाम जिला बीजेडी विजु युव छात्र महिला एवं विभिन्न संगठन पक्षर आज ब्रह्मपुर स्थित दक्षिणांचल आईजी कार्यालय सम्मुखें बीजेडी पक्षर विक्षोभ प्रदर्शन कराई गोलक महापात को तुरंत गिरफ्त करने दावी कर एक स्मारकपत्र दि जाइए। बीजेडी पक्षर ब्रह्मपुर ठार आयोजित यह विक्षोभ और प्रतिवाद शोभायात्रा में गोलक महापात्र कुशपतिका दाह कर ब्रह्मपुर समेत छत्रपुर और सोलडार विधायक समेत ब्रह्मपुर मेयर और अन्न्य बहु विभिन्न छामुआ संगठन नेता मैंने सामिल थे। यदि तुरंत गोलक महापात्र को गिरफ्त करान जाए तो आंदोलन को व्यापक शासक बीजेडी दल पक्ष स्पष्ट चेतावनी दी जाएगी। गोलक महापात्र दायी बोल कि तेनालीराम शीघ्र कहीं आरेस्ट कर कहते आम रखी तार प्रमाण अच्छी सी जो कहते बीजेडी कही था अलग कथा बीजेपी कहते दुटा तुंग नेता कहते ये अन्याय है आम आंदोलन करूँ अबध लोक अबध करूँ सी मिछर अपप्रचार कर विभिन्न प्रकार बीजेडी दोष दौरान तेनाली जो अन्याय विरुद्ध निश्चय लड़बू पर्यायक्रमे इन्वेस्टिगेशन सारे चेष्टा करूँ जदि न सरला फर्दर पुणी आम प्रेयर करू आ कि दिन आने सीए के सब रही किए साय करते कौआडे जाते से जो स्टेटमेंट देगुड़ा आमर इंट्रोगेसन बेले जो फरवर्ड कला पूर्व आम भेरिफिकेसन करूँ फर सेकेंडेरी एविडेन्स आज अर्डर हो आओ सेमान को आईआईसी की डायरेक्शन दिया आओ जेल सुपरिटेंडेंट छत्रपुर को तांको भी डायरेक्शन जे डॉक्टर असुविधा सुविधा बेले जेल वाला को भी दिया जाइछि जे डॉक्टर तांकर ट्रीटमेंट करिवे आओ तांकर प्रोडक्शन फेर अच्छी 6/11/2017 गोटे पटे गिरफ उभय कृष्ण नायक और युद्धसन रेड्डी और पितु को आज 6 दिन पुलिस रिमांड में छत्रपुर पुलिस नहीं रिमांड समय से अनेक
ତଥ୍ୟ ଓଗାଳି ପାରିବ ବୋଲି ପୋଲିସ ଆଶା ରଖିଛି। ସେପଟେ କିନ୍ତୁ ଉଭୟ ବିଜେପି ଏବଂ ବିଜେଡି ପରସ୍ପର ଉପରେ ଏହି ହତ୍ୟାକାଣ୍ଡକୁ ନେଇ କଥା କଟାକଟି ଏବଂ କାଦୁଅ ଫୋପଡ଼ାଫୋପଡ଼ି ହେଉଥିବା ବେଳେ କାହାକୁ କି ଫଳ ମିଳୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଦୟାନଦୀର ପାଣି ବ୍ୟବହାର ଉପଯୋଗୀ ନୁହେଁ, ହାଇକୋର୍ଟଙ୍କ ପରେ ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ତେବେ ଏ ନେଇ ସ୍ଥାନୀୟ ବାସିନ୍ଦାଙ୍କର କ'ଣ ମତ ଆସନ୍ତୁ ଜାଣିବା। ମଉସା, ଆପଣଙ୍କ କେଉଁ ଏରିଆ ବାସିନ୍ଦା ଆଉ ଦୟାନଦୀର ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ସରକାର କହିଲେଣି, ଏ ପ୍ରସଙ୍ଗରେ ଆପଣଙ୍କ ମତ କ'ଣ? ମୋରଟା ଲିଙ୍ଗିପୁର, ଦୟାନଦୀ ପାଣି ଯୋଗ୍ୟ ନୁହେଁ ବୋଲି ଗାଧୋଇବା ସକାଶେ ସରକାର ମନା କରୁଛନ୍ତି। ହୁଏତ ନଦୀରେ ପାଣି ଆସୁନି, ଆମ ପାଇଁ ପାଣିର ଅସୁବିଧା ହେଉଛି, ଆମେ ଗାଧୋଇବୁ କେଉଁଠି ଆଜ୍ଞା? ମୋର ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ପିଲା ଥିଲେ ବା 10-20 ବର୍ଷ ତଳକୁ ପଳେଇବା, ସେତେବେଳେ ଏମିତି ଅବସ୍ଥା ଥିଲା ନା ଭଲ ଥିଲା? ଭଲ ଥିଲା, ପାଣି ସଫିସିଏଣ୍ଟ ଆସୁଥିଲା, ନଦୀରେ ଗାଧୋଇବାକୁ ସୁବିଧା ହେଉଥିଲା, ଝାଡ଼ା ଝପଡ଼ି ଯିବାକୁ ବି ସୁବିଧା ହୁଏ। ବର୍ତ୍ତମାନ ନଈକି ଯାଇ ହେଉନି ଗାଧୋଇବାକୁ, ଆମ ବୟସ ଯାହା ଗଡ଼ିଗଲା ବେଳକୁ ଢାଲୁ ଗୁଡ଼ା ଚାରିପଟ ଯାକ ଗଦିଆ ହେଇଛି, ପାହାଚ ବି ନାହିଁ, ତା ଦେହରେ ଛୋଟେଇକି ବାଡ଼ି ଧରିକି ଯିବା ଆସିବା କରୁଛୁ। ବାହାର ପାଣି ପଶୁଥିଲା, ସେ ପାଣି କମିଯିବାରୁ ତ ବହୁତ ପାଣି ଆସୁଥିଲା, ସେ ଏତେ ଦୁର୍ଗନ୍ଧ ନଥିଲା, ଅଧିକା ପ୍ରଦୂଷଣ ହେଇଗଲା। ଏଇଥିପାଇଁ ଯେଉଁ ପ୍ରଦୂଷଣ ହେଇଗଲା ଅଧିକା, ଏଇଥିପାଇଁ କାହାକୁ ସହର ବଢ଼ିଲା ବୋଲି ତାକୁ ଦାୟୀ କରିବେ ନା କ'ଣ, କାହାକୁ ଦାୟୀ କରିବେ? ସହର ବଢ଼ିଲା ବୋଲି ଦାୟୀ କରିବ ଆଉ କମ୍ପାନୀଙ୍କ ଦାୟୀ? ଆଗରୁ ଆମେ ଗାଧୋଉଥିଲୁ, ଏଠି ପୁରା ଭଲ ପାଣି ଆସୁଥିଲା, ସଫା ପାଣି ଆସୁଥିଲା, ଏବେ ଦୂଷିତ ସବୁ ଆସିକି ଲୋକ ଟାଉନ୍ ଲୋକ ଆସିକି ଏପଟେ ପକାଉଛନ୍ତି ଜିନିଷ, ଅଳିଆ ଫଳିଆ ସବୁ ପକାଉଛନ୍ତି। ଆମର ଦୟନୀୟ କୂଳିଆ ବେଶୀ ଚଳପ୍ରଚଳ, ଗାଧୁଆ ଧୁଆଧୁଇ ସବୁ ପରିଷ୍କାର ହେବ ନଈ ଭିତରେ, ଆଉ 4 ବର୍ଷ ହେଲା ପାଣି ଦୂଷିତ ହେଇକି ଗଙ୍ଗୁଆ ପାଣି ଉଠି ପଟିଆ ଗାଡ଼କଣ୍ଠ ଧରି ପାଣି ଆସୁଛି ପଳାଶୁଣ୍ଠୁ, ଆଉ ହାଇଟେକ୍ ମେଡ଼ିକାଲ ପାଣି, ଦୁଇଟା ଯାକ ପାଣି ଆସିକି ପାଣି ଦୂଷିତ ହେଉଛି, ପାଣିରେ ଗାଧେଇଲେ କୁଣ୍ଡେଇ ହେଉଛି ଦୂଷିତ ପାଣି। ତାପରେ ଆମେ ଗାଧେଇବା ପାଇଁ ଆମର ଟ୍ୟୁବ୍ୱେଲ୍ ବିବେଲ୍ ନାହିଁ, ଆମେ ଗରିବ ଲୋକ, ତାପରେ ଆମେ ନଈରେ ଗାଧୋଉଛୁ, ଆଉ ଗାଧେଇବା ପାଇଁ ଆମର କୁଆଡ଼େ ଯିବା ପାଇଁ ନାହିଁ, ଆଉ ତାପରେ ଆମର ପଇସା ଅଭାବରୁ ଆମେ ଟ୍ୟୁବ୍ୱେଲ୍ ବସେଇନୁ, ଆଉ ଏମିତି ଏଇ ଅସନା ଆବର୍ଜନା ଏଥିରେ ଆମେ ଅପରିଷ୍କାରରେ ରହିଛୁ। ଦେଖନ୍ତୁ, ଦୟାନଦୀର ପାଣିକୁ ନେଇକି ସ୍ଥାନୀୟ ବାସିନ୍ଦାଙ୍କର ଏଭଳି ମତ ଯେ ସେମାନେ କହୁଛନ୍ତି ଯେତେବେଳେ ସହର ବସତି ବଢ଼ୁଛି ସେଭଳି ସମୟରେ ନଦୀ ଜଳ ଅପରିଷ୍କାର ହେବାର ଲାଗିଛି, ତେଣୁ ଏ ନେଇ ନୀତିଗତ ଭାବରେ ନିଷ୍ପତ୍ତି ନେବା ଦରକାର, ସରକାରୀ ସ୍ତରରେ ଏଥିପାଇଁ ଉଦ୍ୟମ ହେବା ଦରକାର। ଆଜି ପୁଣି ଥରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଥରକ ଯେଉଁ ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ୍ ରାଜରାସ୍ତାକୁ ଆସିଛନ୍ତି, ସେମାନେ ହେଉଛନ୍ତି ନନ୍ ଗଭର୍ଣ୍ଣମେଣ୍ଟ କଲେଜେସ୍, ଯେଉଁଥିରେ କି ଏପର୍ଯ୍ୟନ୍ତ ସେମାନଙ୍କୁ ଅନୁଦାନ ମିଳିନାହିଁ। ତେବେ ଅନୁଦାନ ପ୍ରାପ୍ତ ଦାବିକୁ ନେଇକି ଆପଣ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି। ସରକାର ଏବେ କରିଛନ୍ତି, ସରକାର ଭଲ କାମ କରିଛନ୍ତି, ବ୍ଲକଗ୍ରାଣ୍ଡ ଭଳିଆ କୁଚିତ କଥାକୁ ସିଏ ଉଚ୍ଛେଦ କରିଛନ୍ତି, କିନ୍ତୁ ସିଏ ଜାଣି ଭୁଲିଗଲେ 2008 ପରେ ଥିବା ସମସ୍ତ କର୍ମଚାରୀମାନଙ୍କୁ, ଶିକ୍ଷକ ଶିକ୍ଷକ ସେମାନଙ୍କୁ କୌଣସି ତାଙ୍କ ପାଇଁ କୌଣସି ଅନୁଦାନ ନାହିଁ, ସେମାନେ ବର୍ତ୍ତମାନ ସେ ମ୍ୟାନେଜମେଣ୍ଟ ଦ୍ୱାରା ଦିଆଯାଉଥିବା ସ୍ୱଳ୍ପ ବେତନ ସେମାନେ ଚଳୁଛନ୍ତି। ତେଣୁ ଆମର ଦାବି ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଯେ 2008 ପରେ ଥିବା 8 ଠାରୁ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ କର୍ମଚାରୀମାନଙ୍କୁ, ଶିକ୍ଷକ ଶିକ୍ଷକ ସମସ୍ତଙ୍କୁ ତାଙ୍କର GI ନୀତିରେ ଅନ୍ତର୍ଭୁକ୍ତ କରନ୍ତୁ। ବିଭିନ୍ନ ପ୍ରକାର କ୍ରାଇଟେରିଆ ଥିଲେ ବି ଆଗରୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର ଯେ ଯେଉଁ 5-7-9 ନିୟମ ଥିଲା ସେଇ ନିୟମ ଅନ୍ତର୍ଭୁକ୍ତ ହେଲେ ଆମେ ସମସ୍ତେ ବୋଧହୁଏ ବହୁତ ଖୁସି ହେବ। ଆମେ ପ୍ରପର ପ୍ଲାନିଂରେ ଆମେ ନିଯୁକ୍ତି ପାଇଛୁ, କିନ୍ତୁ ଦୁଃଖର ବିଷୟ ଆମକୁ ମ୍ୟାନେଜ କମିଟି ବାଲା କହିଥିଲେ ତୁମର 5 ବର୍ଷ ପରେ ଚାକିରି ହେଇଯିବ, ଏହା କହିକିରି ଆମକୁ 2000-3000 ଅନୁଦାନ ଦେଉଥିଲେ, ଏକୁ ହାତ ଟେକା ଅନୁଦାନ। କେତେ ବର୍ତ୍ତମାନ ପାଉଛନ୍ତି ଟିଚିଂ ଏବଂ ନନ୍ ଟିଚିଂ? ଟିଚିଂ 2000-5000-10000 ପର୍ଯ୍ୟନ୍ତ କେଉଁ କଲେଜ ଅନୁସାରେ, ଆଉ ନନ୍ ଟିଚିଂ 1000-2000 ପାଉଛନ୍ତି। ଏଇଟା ବହୁତ ମାନେ ଦୁଃଖ ଲାଗୁଛି, ଆମେ ସବୁ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ସବୁ କାମ, ଇଲେକ୍ସନ୍ ଡ୍ୟୁଟି ଠାରୁ ଆରମ୍ଭ କରି ସବୁ କିଛି କାମ କରୁଛୁ, ଆମେ ବି GI ଷ୍ଟାଫ୍ ଠାରୁ କିଛି କମ୍ ଡ୍ୟୁଟି କରୁନାହୁଁ। ନୂଆପଡ଼ା ବ୍ଲକ ହଲଦି ଗାଁରେ ବାଘର ଆତଙ୍କ ଏବେ ବି ଲାଗି ରହିଛି। ମଣିଷ ଖିଆ ବାଘ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଜଣେକୁ ମାରି ଖାଇଦେଇଥିଲା। ହଲଦି ଗାଁ ଲୋକଙ୍କ ବାରମ୍ବାର ଆନ୍ଦୋଳନର ଚାପ ପ୍ରୟୋଗ ପରେ ନୂଆପଡ଼ା ବନ ବିଭାଗ ଶେଷକୁ 2 କୋଟି ବାଘକୁ ଧରିବାରେ ସଫଳ ହୋଇସାରିଛି। ହେଲେ ଏବେ ମଧ୍ୟ ପୁଣି ଥରେ ହଲଦି ଗାଁରେ ବାଘ ଆତଙ୍କ
ଦେଖାଦେଉଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ କିଛି ଦିନ ତଳେ ଜୁଲାଇ ମାସ 9 ତାରିଖରେ ଆଈ ଓ ନାତୁଣୀ ଶୋଇଥିବା ଅବସ୍ଥାରେ ପୁଣି ବାଘ ଘରକୁ ପଶିଥିଲା ଓ ଦୁଇ ଜଣ ଆଈ ଓ ନାତୁଣୀକୁ ଝାମ୍ପି ନେବା ଉଦ୍ୟମ କରିଥିଲା। ପରେ ଦୁଇ ଆଈ ଓ ନାତୁଣୀ ଚିତ୍କାର କରିବା ପରେ ସେମାନଙ୍କୁ ଲହୁଲୁହାଣ କରି ଶେଷରେ ଚାଲିଯାଇଥିଲା। ବାରମ୍ବାର ବାଘର ଏହିଭଳି ଆକ୍ରମଣକୁ ସହ୍ୟ କରିନପାରି ହଲଦି ଗାଁର ସ୍ଥାନୀୟ ଲୋକମାନେ ବନ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ଚାପ କରିଥିଲେ ଓ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଥିଲେ। ଏହାପରେ ଗତ ଜୁଲାଇ ମାସ 15 ତାରିଖରେ ପ୍ରଥମ ବାଘକୁ ନୂଆପଡ଼ା ବନ ବିଭାଗ ଧରିବାରେ ସଫଳ ହୋଇଥିବା ବେଳେ ଗତକାଲି ପୁଣି ଏକ ବାଘକୁ ଜନ୍ତାରେ ଧରିବାରେ ସଫଳ ହୋଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଆଜି ଆଉ ଏକ ବାଘ ବନ ବିଭାଗ ଜନ୍ତାରେ ପଡ଼ିଛି, ତଥାପି ଗ୍ରାମବାସୀଙ୍କ ଏବେ ବି ଭୟ ରହିଛି ଯେ ସେମାନେ କହିବା ଅନୁସାରେ ଆଉ 2ଟା ତାର ବାଘ ଅଛି ବୋଲିକିରି ସେମାନେ ଭୟ ଭିତରେ ଅଛନ୍ତି। ଛେଲି ବାନ୍ଧିକରି ପକାନୁ, ଆଗ ଥରେ ଗୋଟେ ଥର ପକେଇଥିନ, ଏଥର ଥରେ ପକାନୁ, ତାକେ ନନ୍ଦନକାନନକେ ନିଆଗଲା। ଏମାନେ ଖରିଆରେ ଡିଓପୋ ଆସିକରି ଆଉ ଖରିଆ ରୋଡ୍ ରେଞ୍ଜ ଅଫିସର ଆସିକରି ନିଆଗଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ ତଥା ଦୁଃଖର ଘଟଣା, ବାରମ୍ବାର 2ଟି ବାଘ ଧରିବା ପରେ ମଧ୍ୟ ଏବେ ବି ହଲଦି ଗାଁ ଲୋକମାନେ ଆତଙ୍କିତ ତଥା ଭୟଭୀତ ହୋଇଛନ୍ତି। ଇଟିଭିର ମହାପ୍ରଭାବ କ୍ରୀଡ଼ା ଶାରୀରିକ ଶିକ୍ଷା କଲେଜରେ ଆଡମିସନ ଜାଲିଆତି ନେଇ ଇଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସେ କହିଛନ୍ତି ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ନ୍ୟାୟ ପାଇଁ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ରାଙ୍ଗଧାରୀ ଛାତ୍ରୀ। ଇଟିଭିର ମହାପ୍ରଭାବ କ୍ରୀଡ଼ା ଶାରୀରିକ ଶିକ୍ଷା କଲେଜରେ ଆଡମିସନ ଜାଲିଆତି ନେଇ ଖବର ପ୍ରସାରଣ ପରେ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ସୂଚନା ଦେଇଛନ୍ତି। ଏନେଇ ସେ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନିଶ୍ଚିନ୍ତ ଭାବେ ହେବ, କାହାକୁ ଛଡ଼ାଯିବନି, କାହାକୁ ବି ଛଡ଼ାଯିବନି। ଏଥିରେ ଯଦି ଗିଲ୍ଟି ଫାଉଣ୍ଡ କଲୁ କାହାକୁ ଏ ଜିନିଷରେ କମ୍ପ୍ଲେନ୍ ଆସିଲା, କାହାକୁ ବି ସ୍ପେୟାର କରାଯିବ, ଆବଶ୍ୟକ ପଡ଼ିଲେ ତଦନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ସେପଟେ ରାଙ୍ଗଧାରୀ ଅନ୍ତର୍ଜାତୀୟ କରାଟେକା ଚିନ୍ମୟ ସାହୁ ପୂର୍ବରୁ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ା ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ ଅଭିଯୋଗ ଚାଲିଥିଲେ ବି କାହିଁକି ଦୋଷୀଙ୍କ ବିରୁଦ୍ଧରେ ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ, କେବେ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ବିଭାଗ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଚେଷ୍ଟା କରୁଛି। ମେରିଟ୍ ଲିଷ୍ଟରେ ଥାଇକି ବି ମୋତେ ଦିଆ ହେଲାନି, ତ ଏଇଟା ତ ଟୋଟାଲି କରପ୍ସନ୍। ତ ମୁଁ ଚାହୁଁଛି କି ମୋତେ ବସ୍ ନ୍ୟାୟ ଦିଅ କି ମୋର ଆଡମିସନ ହଉ। ସମସ୍ତେ ଆଡମିଟ୍ କରିଛନ୍ତି, ମୁଁ କାଲି ଯାଇଥିଲି ଇଟିଭିରେ ଯେମିତି ଦେଖିଥିଲେ, କାଲି ବି ନ୍ୟୁଜ୍ ଆସିଥିଲା, ତ ଡେପୁଟି ବି ମାନିଛନ୍ତି, ପ୍ରିନ୍ସିପାଲ ବି ମାନିଛନ୍ତି କି ହଁ ଭୁଲ ହେଇଛି, ତ ସେଇ ଭୁଲକୁ ଠିକ୍ କରନ୍ତୁ ମୋତେ ଆଡମିସନ ଦେଇକି। କ୍ରୀଡ଼ା ଶାରୀରିକ ଶିକ୍ଷା କଲେଜରେ ଆଡମିସନ ଜାଲିଆତି ନେଇ ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛି ବିଭାଗ। ଅଭିଯୋଗ ହେବାର ଏତେ ଦିନ ବିତି ଯାଇଥିଲେ ବି କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ କାହା ବିରୁଦ୍ଧରେ ନିଆଯିବ ଏହି କାର୍ଯ୍ୟାନୁଷ୍ଠାନ। ଇଏ ହେଉଛି ଶ୍ରୀଲଙ୍କା ବସ୍ତି, ତା ପୁଣି ଭାରତ ବାହାରେ ନୁହେଁ, ଭାରତ ଭିତରେ ଓଡ଼ିଶା ଭିତରେ, ତା ପୁଣି ବାଲେଶ୍ୱର ଜିଲ୍ଲାରେ ସହର ମଧ୍ୟରେ ଶ୍ରୀଲଙ୍କା ବସ୍ତି, ଆଉ ନାଁ ବି ଶୁଣିବାକୁ ବହୁତ ବିଚିତ୍ର ଲାଗିବ, କୌତୁକ ବି ଲାଗିବ, କିନ୍ତୁ ବିକାଶର ବାର୍ତ୍ତା ଏଠୁ ଜଣାପଡ଼ୁଛି ଯେ ବିକାଶ ଏଠି ଜିରୋ, କୌଣସି କାମ ନାହିଁ, ଲୋକମାନଙ୍କର ବିକାଶ କରୁଛନ୍ତି, ରାସ୍ତା ନାହିଁ, ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି ପ୍ରାୟ 150-200 ବାସିନ୍ଦା। ଏଥିପାଇଁ ପ୍ରଶାସନିକ ଆଖି ବନ୍ଦ କରିଦେଇଛି, ଆଉ ଲୋକଙ୍କର ସମସ୍ୟା ଦୂର କେବେ ହେବ ତେଣୁ ସ୍ୱର ମଧ୍ୟ ଉଠୁଛି, ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଆସୁଛନ୍ତି, ସମସ୍ୟା ସମାଧାନ ପାଇଁ ମଧ୍ୟ ପ୍ରଶାସନିକ ଦାବି ଉଠୁଛନ୍ତି, କିନ୍ତୁ ପ୍ରଶାସନ ଏଠି ଚେଇଁକି ଶୋଇପଡ଼ୁଛି। ବିକାଶର ଚିତ୍ର କେବେ ଏଠି ବାସ୍ତବ ରୂପ ନେବ ତାହା ଉପରେ ସମସ୍ତଙ୍କର ପ୍ରଶ୍ନବାଟି ସୃଷ୍ଟି। 30 ବର୍ଷ ବସ୍ତି ବାସିନ୍ଦା ରହିବା ପରେ ବି ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି, ଯାହା ବଡ଼ ବିଡ଼ମ୍ବନା ଯେ ସ୍ୱାଧୀନତାର 70 ବର୍ଷ ପରେ ବି ଏଭଳି ଅବସ୍ଥା ବାଲେଶ୍ୱର ସହର ଉପକଣ୍ଠରେ ଦେଖିବାକୁ ମିଳୁଛି। ବିକାଶର ଯେଉଁ ବାର୍ତ୍ତା କୁହାଯାଉଥିବା ତା'ର ବାସ୍ତବ ରୂପ ଏଇଠି ଦେଖିବାକୁ ମିଳୁଛି। ରାସ୍ତା ପାଇଁ ଆମେ ବହୁତ ଲୋକଙ୍କୁ କହିଲୁନି କି ମ୍ୟୁନିସିପାଲିଟିକୁ ବି କହିଛୁ, ଏଠିକା କାଉନସିଲରକୁ ବି ଆମେ ବହୁତ ଥର କହିସାରିଲୁଣି, କିନ୍ତୁ କୌଣସି ମତେ କିଛି ହେଇପାରୁନାହିଁ। ଏଠି କିଛି ମିଳୁନି, ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି ନାହିଁ,
ଏମିତି ହଇରାଣ ଗରିବ ଦୁଃଖ ଖଟୁ ଦିନେ ଖଟିବା ତ ଦଶ ଦିନ କରିଥିଲୁ। ବଡ଼ ବଡ଼ ନେତାମାନେ ପ୍ରଶାସନିକ ଅଧିକାରୀମାନେ ରାଜ୍ୟ ସରକାର ବାରମ୍ବାର ବିକାଶର ଡିଣ୍ଡିମ୍ ପିଟୁଥିବା ବେଳେ ବସ୍ତି ବାସିନ୍ଦାର ଉନ୍ନତିର କଥା କହୁଥିବା ବେଳେ ଇଏ ବାସ୍ତବ ଚିତ୍ର ପ୍ରମାଣିତ କରୁଛି ବିକାଶ ଆଜି କେଉଁ ସ୍ତରରେ ବାଲେଶ୍ୱର ସହର ଭିତରେ ଅଛି। ଅସୁବିଧା ବହୁତ ଅଛି, ଏଠି ଆମ୍ବୁଲାନ୍ସ ଆସିପାରୁନୁ କି ପାଣି ଆସିପାରୁନୁ, ଲାଇନ୍ ଏନେ ଟିକେ ଅସୁବିଧା, ସେସବୁ ପାଇଁ ଅସୁବିଧା ଆଉ। ମୁଁ ଏଇ ଦୁଇ ଚାରି ଦିନ ଭିତରେ ଲାଇଟ୍ର ନିଶ୍ଚିତ ଭାବରେ ଆମେ ସେ ଲାଇଟ୍ କାମ ସାରିଦେବୁ। ବାକି ଯେଉଁ ରୋଡ଼ କଥା କହୁଛନ୍ତି, ସେ ରୋଡ଼ କାମ ମଧ୍ୟ ଖୁବ୍ ଶୀଘ୍ର ଆମେ ଟେଣ୍ଡର କରିଛୁ, ଯାହାକି ତିନି ଚାରି ମାସ ଭିତରେ ଆପଣମାନେ ଦେଖିବେ ସେ କଲୋନୀଟା ଗୋଟେ ନୂଆ ରୂପରେଖରେ ତିଆରି ସରିଥିବ। କେବେ ବାସ୍ତବ ରୂପ ନେବ, ବିକାଶର ଚିତ୍ର ଦେଖାଯିବ, ଲୋକମାନେ ମୌଳିକ ସୁବିଧା କେବେ ପାଇବେ, ତାକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ଆଉ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ କିଛି ଦିନର ଲଗାଣ ବର୍ଷା ଫଳରେ ଶୈଳଠାରେ ନଦୀ ଗର୍ଭ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଏବଂ ଗତ 23 ତାରିଖରେ ମଧ୍ୟ ଠିକ୍ ଅର୍ଜୁନପୁରରେ ଏକ ନଦୀବନ୍ଧର ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକମାନେ ଏବେ ଭୟଭୀତ ହୋଇଛନ୍ତି ଏବଂ ନଦୀବନ୍ଧର କାର୍ଯ୍ୟ ନିମ୍ନମାନର ହୋଇଛି ବୋଲି ସେମାନେ ଦାବି କରୁଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ବିଧାୟକ ଏବଂ ଜଳସେଚନ ବିଭାଗ ଯନ୍ତ୍ରୀ ଏଠାକୁ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ନଦୀବନ୍ଧର ଅବସ୍ଥା କିପରି ଅଛି ବୋଲି। କାଲିଠାରୁ ପୁରା ଭୟଭୀତ ଅବସ୍ଥାରେ ଅଛୁ, ଯେ ଅଚାନକ ବନ୍ଧଟା ଦବିଗଲା, ଯାହାଫଳରେ କି ଆମେ ଟୋଟାଲ ଏଠି 200-300 ଘର ହେବ, ସମସ୍ତେ ଯଦି ଏଠି ଘାଇ ହେଇଯାଏ ତାହେଲେ ଟୋଟାଲ ସବୁ ସମସ୍ତଙ୍କ ଘର ଏଠି ପଳାଇଯିବ। ବିଭାଗୀୟ ଅଧିକାରୀ ଧାମନଗର ବିଡ଼ିଓ ତହସିଲଦାର ଧାମନଗର ବିଧାୟକ ଘଟଣାସ୍ଥଳକୁ ଯାଇଥିଲେ, ସେମାନେ ସ୍ଥାନୀୟ ଲୋକଙ୍କ ସହିତ ଆପୋଷ କଥାବାର୍ତ୍ତା ହୋଇଥିଲେ। ତେବେ ବନ୍ଧର କିପରି ସୁଦୃଢ଼ କରିହେବ ଏବଂ ସ୍ଥାୟୀ ମରାମତି, କଂକ୍ରିଟ ୱାଲ୍, ପଥର ପ୍ୟାକିଂ ପାଇଁ ଦାବି କରିଥିଲେ। ତେବେ ବିଧାୟକଙ୍କ କହିବା କଥା ହେଲା ବନ୍ଧର ମରାମତି ପାଇଁ 15 କୋଟି ଟଙ୍କା ସାଂକ୍ସନ ହୋଇଥିଲା ବେଳେ କୋଚିଲା ବନ୍ଧ ପାଇଁ 184 କୋଟି ଟଙ୍କାର ଅନୁଦାନ ଆସିଛି। ତେବେ ବୈତରଣୀ ଓ କୋଚିଲା ନଦୀବନ୍ଧ କୂଳରେ ସ୍ଥାୟୀ ଲୋକଙ୍କୁ କିପରି ସମସ୍ୟା ସମାଧାନ କରିହେବ ତାହାକୁ ନେଇ ସେ ପ୍ରତିକ୍ରିୟା ବ୍ୟବସ୍ଥା ଗ୍ରହଣ କରାଯିବ। ଯେଉଁ ସ୍ଥାନରେ ଭୂସ୍ଖଳନ ହେଉଛି, ସବ୍ସଏଲ୍ କେଉଁଠି ଖରାପ ଥିବ, ଏ ଜାଗାରେ ଆମର ପରମାନେଣ୍ଟ ୱାର୍କ ଆରମ୍ଭ ହୋଇନି। ଆମେ ଏବେ ଫ୍ଲଡ୍ ସିଜିନ୍ ସରିଲା, ଆମେ ସମ୍ପୂର୍ଣ୍ଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ପରମାନେଣ୍ଟ ନେଚର୍ରେ ୱାର୍କ କରିବୁ ଏବଂ ବିଫୋର୍ ମନସୁନ୍ ଏ କାମ ଭଲ ଭାବରେ କମ୍ପ୍ଲିଟ୍ ହୋଇଯିବ। ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ତାଙ୍କ ବଦଳରେ ତାଙ୍କୁ ଗୃହ ଯୋଗାଇ ଦିଆଯିବ, ତାଙ୍କୁ ଜମି ଯୋଗାଇ ଦିଆଯିବ, ତାଙ୍କୁ ବିଜୁ ପକ୍କା ଘର ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଆଶା କରୁଛି ଯେ ଲୋକମାନେ ଏ ଅଞ୍ଚଳରେ ଭଲ ରହିଲେ ଧାମନଗର ଭଲ ରହିବ, ଧାମନଗର ଆଗାମୀ ଦିନରେ ବନ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ। ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ବିଧାୟକ, ବିଡ଼ିଓ, ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ସେମାନେ ଦେଖିଥିଲେ ଯେ ବନ୍ଦର ଅବସ୍ଥା କେମିତି ଅଛି ଏବଂ ତୁରନ୍ତ ଏହାର କିପରି ନିର୍ମାଣ କରାଯିବ ଏବଂ କିପରି କୌଣସି ବନ୍ଦରେ ଯେଉଁ ଫାଟ ସୃଷ୍ଟି ନେବ ତାହା ନେଇ ସେମାନେ ତତ୍ପର ଅଛନ୍ତି। ଏବଂ ସେମାନେ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଏଭଳି କୌଣସି ବିପଦ ଘଟିବନି, ଯଦି ବିପଦ ଘଟେ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ ଉଦିତନଗରଠାରେ ନିର୍ମାଣ କରାଯାଇଛି ଇ ଲାଇବ୍ରେରୀ। ଏହି ଇ ଲାଇବ୍ରେରୀରେ ରାଉରକେଲା ସହରବାସୀଙ୍କ ସହ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ସମସ୍ତ ତଥ୍ୟ ଉପଲବ୍ଧ କରାଇବାର ବ୍ୟବସ୍ଥା କରାଯାଉଛି। ଏହି ଇ ଲାଇବ୍ରେରୀକୁ ମୁଖ୍ୟମନ୍ତ୍ରୀ ଗତ 22 ତାରିଖ ଦିନ ଉଦ୍ଘାଟନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଏହି ଇ ଲାଇବ୍ରେରୀକୁ ଉଦ୍ଘାଟନ କରିବା ପରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ମହାନଗର ନିଗମ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲା ସହରରେ ବସବାସ କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହାଦ୍ୱାରା ବେଶୀ ଉପକୃତ ହୋଇପାରିବେ ବୋଲି ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ଏକ୍ସପେନ୍ସିଭ୍ ପ୍ରୋଜେକ୍ଟ, ଯେଉଁଟାକି ନର୍ମାଲି ପୁଅର ସେକ୍ସନ୍ ଅଫ୍ ସୋସାଇଟି ଆକ୍ସେସ୍ ପାଉନାହାନ୍ତି, ସେମାନେ ବି ଆକ୍ସେସ୍ ପାଇବେ ବୋଲି ଆମର ଯେଉଁ ୟୁଜ୍ଫୁଲ୍ ପ୍ରୋଜେକ୍ଟସ୍ ଗୁଡ଼ା ଅଛି ତାକୁ ଆମେ ସର୍ଭେ କରୁଛୁ ଆଣ୍ଡ ଡାଉନଲୋଡ଼ କରିକି ସେମାନେ ସମସ୍ତେ ଆକ୍ସେସ୍ କରିପାରିବେ ସେହି ସୁବିଧା ଆମେ ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ରାଉରକେଲା ସହରରେ ପ୍ରଥମ କରି ନିର୍ମିତ ହୋଇଥିବା ଏହି ଇ ଲାଇବ୍ରେରୀ ଆସନ୍ତା 21 ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୁଅନ୍ତୁ ଜଗା କାଳିଆ, ଏନେଇ ଆଶାବାଦୀ ସରକାର, ରାଜ୍ୟବାସୀ ଏବଂ ତାଙ୍କ ପରିବାର, ଏବଂ ସେଥିପାଇଁ ସବୁଠି ଚାଲିଛି ପୂଜା ଅର୍ଚ୍ଚନା ଓ ପ୍ରାର୍ଥନା। ଯଦିଓ ଜଗା କାଳିଆ ସୁସ୍ଥ, କିନ୍ତୁ ଏଯାଏଁ ବିପଦ ଚଳିନି, ଆଉ ସେଥିପାଇଁ ଚାଲିଛି ରାମ ମନ୍ଦିର ପରିସରରେ କିଭଳି ଭାବରେ
ଗୋଟିଏ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଦେଖୁଛନ୍ତି ଚିତ୍ର କିଭଳି ଭାବରେ ରହିଛି, କାରଣ ଜଗାକାଳିଆ ସୁସ୍ଥ ହୋଇ ଘରକୁ ଫେରନ୍ତୁ ସେଥିପାଇଁ ସମସ୍ତ ଆଶାବାଦୀ। ଆମେ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହୁଁଛୁ ଆପଣଙ୍କୁ, ଯେ କିଭଳି ଭାବରେ ଜଗାକାଳିଆ ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ଏଥିପାଇଁ ମଧ୍ୟ ତାଙ୍କ ପରିବାର ସୁସ୍ଥ ତାଙ୍କ ସାଙ୍ଗରେ ଆସନ୍ତୁ, ଏ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ପୁରା ଆଶାବାଦୀ ହୋଇକି ରହିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି କିଭଳି ଭାବରେ ଦୁଇ ଯୋଡ଼ା ମୁଣ୍ଡ ଶିଶୁଙ୍କର ମୁଣ୍ଡ ଅଲଗା ରହି ଅଲଗା ହୋଇଛି। ଜଗାକାଳିଆଙ୍କର ସୁସ୍ଥ ପାଇଁ ସମସ୍ତ ପ୍ରୟାସ ତରଫରୁ ସମସ୍ତଙ୍କର ବିଶ୍ୱବାସୀ ବି ଏଥିପାଇଁ ବହୁତ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ, ସୁସ୍ଥରେ ଫେରି ଆସନ୍ତୁ ସେମାନେ। ଡକ୍ଟର୍ସ ମାନେ ଚେଷ୍ଟା କରୁଛନ୍ତି ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଡିଭାଇଡ୍ କରିବା ପାଇଁ, ତାହେଲେ ହେଇ ସେ ଅପରେସନ୍ ସକ୍ସେସଫୁଲ୍ ହେଲେ ହୋପ୍ସ ତାଙ୍କର ନୂଆ ଲାଇଫ୍ ଗୋଟେ ହେବ ଆଣ୍ଡ ସେଥିପାଇଁ ଆମେ ବହୁତ ଶୁଭକାମନା ତାଙ୍କୁ ଜଣାଉଛୁ ଏବଂ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ। ଅପରେସନ୍ ମଧ୍ୟ ଏକ ପ୍ରକାର ସଫଳ ହୋଇଛି କିନ୍ତୁ ତାରି ଭିତରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିବାର ଆବଶ୍ୟକତା ଅଛି, ଏଥିପାଇଁ ସବୁଠି ଗୋଟେ ବଡ଼ ବଡ଼ ପ୍ରୟାସ କରାଯାଉଛି। ଆମେ ମତ ନେବା କିନ୍ତୁ ଦେଖୁଛନ୍ତି କିଭଳି ପରିବେଶ ରହିଛି ଭୁବନେଶ୍ୱର ରାମ ମନ୍ଦିର ପରିସରରେ। ଆଜି ଆଶ୍ୱିନ ଶୁକ୍ଲ ପକ୍ଷ କାର୍ତ୍ତିକ ମାସର ଏକାଦଶ ତିଥି ଏବଂ ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପଞ୍ଚୁକ, ତେଣୁ ଏ ପଞ୍ଚୁକକୁ ନେଇକି ବେଶ ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର, କାରଣ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ କରିଛନ୍ତି। ତ ମାଉସୀ, ଆଜି ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, କିଭଳି ଆପଣ ପଞ୍ଚୁକ ଆରମ୍ଭ କରିଛନ୍ତି? ଆଜି ଭଲ, କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆସିକି ମାସ ଯାକ ରହିଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ପ୍ରଭୁଙ୍କର ଆଜି ଲକ୍ଷ୍ମୀ ନାରାୟଣ ବେଶ ଦେଖିକି ବହୁତ ଖୁସି ଅଛୁ ଆମେ, ପ୍ରଭୁ ଜଗନ୍ନାଥଙ୍କର ଏତିକି ଭଳି ଲାଗେ। କାର୍ତ୍ତିକ ମାସରେ ପଞ୍ଚୁକ କରିବା ପାଇଁ ଭଲ ଲାଗେ, ଆଉ କାର୍ତ୍ତିକ ମାସର ପୁଣ୍ୟ ତୀର୍ଥ ବିରେ ଆଉ କେଉଁ ତୀର୍ଥ ନାହିଁ ହେଲା, ସବୁଠୁ ଏଇ ପୁଣ୍ୟ ହେଉଛି ବଡ଼ ପୁଣ୍ୟ, ଆଉ ଆମକୁ ଏତେ ଖୁସି ଯେ ଭଗବାନ ଯେତିକି ପାପ କରିଥିବୁ ସବୁ ଆମେ ପୁଣ୍ୟ ଅର୍ଜିକି ଯିବୁ ବୋଲି କହିକିରି ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିକି ଆମେ ଦିନ କଟାଉଛୁ। ତିନିଟା ବେଳୁ ଯେମିତି ଆରମ୍ଭ ହେବା କଥା ଦୁଆର ଫିଟା ସେଇଭଳି ଇଏ ହେଇକି ନୀତି ଚାଲିଛି ଠିକ୍ରେ, ଏବଂ ଏ ବର୍ଷ ଜନଗହଳି ବହୁତ ଟିକେ ଅଧିକ ରହୁଛି, ତେଣୁ ତାକୁ ଆଖିରେ ରଖି ସେବାୟତମାନଙ୍କ ସହିତ ବହୁବାର ଆଲୋଚନା ହୋଇଛି, ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା ହୋଇଛି, ଏସ୍ପିଙ୍କ ସହିତ ଆଇଜିଙ୍କ ସହିତ ଆଲୋଚନା ହୋଇ ମନ୍ଦିର ଭିତରେ ପୋଲିସ ବ୍ୟାପକ ମୁତୟନ କରାହୋଇଛି। କାଳିଆକୁ ଦର୍ଶନ କରି ବେଶି ଖୁସି ଲାଗୁଛି, ଆଉ ଏତେ ଗହଳିରେ ମଧ୍ୟ ଦର୍ଶନ ଦେଖାଇପାରିବାନି ବୋଲି ଭାବିଲା ବେଳକୁ ଦର୍ଶନ ଦେଇଦେଉଛନ୍ତି, ଏତିକି କୃତଜ୍ଞ। ଦେଖନ୍ତୁ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ କହିବାକୁ ଗଲେ ଯେଉଁ ପଞ୍ଚୁକ ବ୍ରତ କରାଯାଉଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ପଞ୍ଚୁକ ବ୍ରତ କରିବା ପାଇଁ, ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି, ଏବଂ ଅନ୍ୟପଟେ କହିବାକୁ ଗଲେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ମହାପ୍ରସାଦ ଆଣିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏବଂ ସ୍ୱତନ୍ତ୍ର ଭାବରେ ପଞ୍ଚୁକକୁ ନେଇ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଏବଂ ଆଜିଠାରୁ ଶ୍ରୀମନ୍ଦିର ଭିତରେ ପାଞ୍ଚ ପ୍ରକାର ବେଶରେ ମହାପ୍ରଭୁ ଦର୍ଶନ ଦେବେ, ତେଣୁ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଏବଂ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ପଡ଼ି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ, ତେଣୁ ଏହି ବେଶକୁ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ଭକ୍ତ ମନରେ ମଧ୍ୟ ଆକୁଣ୍ଠ ଆଗ୍ରହ ଥାଏ କି ମହାପ୍ରଭୁଙ୍କୁ ଦର୍ଶନ କରିବେ।